ଖୁବ୍ ବ୍ୟସ୍ତବହୁଳ ପାଲଟିଛି ଜୀବନ। ଆଜିକାଲି କାହା ପାଖରେ ଆଉ ସମୟ ନାହିଁ। ବଦଳିଛି ଆମ ବଞ୍ଚିବାର ଶୈଳୀ। ମାର ଦାୟିତ୍ୱ, ବାପାର କର୍ତ୍ତବ୍ୟ, ବଡ଼ ଭାଇ ଭଉଣୀର ସହଯୋଗ, ଏସବୁ ତୁଲାଉ ତୁଲାଉ ନିଜ ପାଇଁ ସମୟ ଆଉ କାହିଁ? ଅତୀତ ଏବେ କେବଳ ସ୍ମୃତିଟିଏ ହୋଇ ରହିଯାଇଛି। କାହିଁ ସେ ଦିନଗୁଡ଼ିକ? ସାଙ୍ଗ ମେଳରେ ଖଟି, ଜେଜେଙ୍କ କାହାଣୀ, ମାର ଗୀତ, କୁନି ପିଲାଙ୍କ ଶିଶୁ ରାଇଜ, ଜହ୍ନମାମ କାହାଣୀ ପଢ଼ିବାର ମଜା, କଲେଜ ସମୟରେ ସେଇ ଝିଅଟିର ପ୍ରେମରେ ପଡ଼ି କବିତା ଲେଖିବା, ନୂଆ ନୂଆ ଗଳ୍ପ ଉପନ୍ୟାସ ନ ପଢ଼ିଲେ ରାତି ନିଦ ଆସୁନଥିଲା। ଏବେ କିନ୍ତୁ ସେ ଅଭ୍ୟାସ ଆଉ ନାହିଁ। ସବୁ ଭୁଲିଗଲେଣି ନା? ସମୟ ବଦଳିଛି, ବଦଳିଛି ଆମ ଜୀବନ ଚର୍ଚ୍ଚା। ଆଧୁନିକରଣ ଭିତରେ ଆଜି ଆମ ସାଥୀ ହୋଇଅଛି ତ ମୋବାଇଲ ଓ ସୋସିଆଲ ମିଡ଼ିଆ। ପାଠକରୁ କେତେବେଳେ ଦର୍ଶକ ପାଲଟିଗଲେଣି। ତେବେ ସମୟ କ'ଣ ଆମକୁ ଏତେ ବଦଳାଇ ଦେଇଛି? ସେଇ ପୁରୁଣା ଦିନକୁ ପୁଣି ଫେରାଇ ଆଣିବାର ପ୍ରଚେଷ୍ଟାରେ ସେଇ ମହାନ କଥାଶିଳ୍ପୀଙ୍କ କଥା ଓ କାହାଣୀକୁ ନେଇ ମୁଁ ଆସିଛି ଆପଣଙ୍କ ପାଖକୁ। ସମୟ ପାଇଲେ ନିଶ୍ଚୟ ଶୁଣିବେ। ସ୍ୱର ମୋର, ଭାବନା ଆପଣଙ୍କର। The reader Odia audio book.